ବ୍ରହ୍ମପୁର ଗୋଳନ୍ଥର ଥାନା ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ନବ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତ ନବ ଦମ୍ପତି ହେଉଛନ୍ତି ବ୍ରହ୍ମପୁର ସିଏଚ ପ୍ରବଣିକା ଏବଂ ଇଚ୍ଛାପୁର ଜି ବେଣୁ। ଉଭୟଙ୍କ ଗତ 10 ତାରିଖରେ ବିବାହ ହୋଇଥିଲା। ରୀତିନୀତି ଅନୁସାରେ ବିବାହର 3 ଦିନରେ ଉଭୟ ବାଇକ୍ ଯୋଗେ ବ୍ରହ୍ମପୁର ଆସୁଥିଲେ। ଗୋଳନ୍ଥରା ଥାନା ସମ୍ମୁଖରେ ଥିବା ବୁଲାଣିରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ଡ୍ରିଲ୍ ଗାଡ଼ି ବେଣୁଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଗୁରୁତର ଭାବେ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହୋଇଥିବା ବେଳେ ଉଭୟଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ଥିବା ବେଳେ ଗୋଳନ୍ଥରା ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 10 ତାରିଖରେ ଆମର ସୀମାଞ୍ଚଳରେ ବାହାଘର ହୋଇଥିଲା। ସୀମାଞ୍ଚଳରୁ ଆସିଲୁ ଶନିବାର ରାତିରେ, ରାତିରେ ତାଙ୍କ ଇଚ୍ଛା ଉପର ଘରରେ ଓହ୍ଲି କରି ତାଙ୍କେ ତାଙ୍କ ଘରରେ ପଳେଇଲା। ଯେଉଁଟା ପଡ଼ା ରବିବାର ଭୋଜି କଲା ପିଲାଟା, ରବିବାର ଭୋଜି କଲେ ସୋମବାରରେ ଆମେ ଘରକୁ ଆଣିଲୁ ତାଙ୍କ ଦୁଇ ଜଣଙ୍କୁ ଆଣିକରି ଘରେ ଏଇଟା କରିବା ପାଇଁ। ଘରେ ଆସିକରି କ'ଣ ଗୋଟେ ଦିନ ରଖିବୁ ତାପରେ ପର୍ଯ୍ୟନ୍ତ ପଠାଇବ ବୋଲିକି ଆସିଲା ଆସୁ ଆସୁ ଏଇଟା ହେଇଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ଏକ ଦୁଃଖଦ ଘଟଣା, କାରଣ ଗତ 10 ତାରିଖରେ ଉଭୟଙ୍କର ବିବାହ ହୋଇଥିଲା ଏବଂ ବର୍ତ୍ତମାନ ଯିଏ ଦୁର୍ଘଟଣା ଘଟାଇଥିଲେ ତାଙ୍କର କିଛି ପତ୍ତା ପାଉଛି କି ପୋଲିସ? କମଳାକାନ୍ତ, ଦେଖନ୍ତୁ, ମାତ୍ର 2-3 ଦିନ ତଳେ ବିବାହ ସରିଥିଲା। ଅଗ୍ନିକୁ ସାକ୍ଷୀ ରଖିକି ରୀତିନୀତି ଅନୁସାରେ ସେମାନଙ୍କର ବିବାହ ହୋଇଥିଲା। ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଖୁସିରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ମାତ୍ର 72 ଘଣ୍ଟା ବା 2-3 ଦିନ ଭିତରେ, ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବେ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ନିକଟରେ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଲା, ଯାହାର ଫଳରେ କି ନବ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଯେମିତି ଆମ ପାଖରେ ସୂଚନା ରହିଛି, ଗତ 10 ତାରିଖରେ ଆନ୍ଧ୍ରପ୍ରଦେଶର ଆନାମ୍ବରମ୍ ନାରାୟଣ ସ୍ୱାମୀ ମନ୍ଦିରରେ ବ୍ରହ୍ମପୁରର ବାସିନ୍ଦା ପ୍ରବଣିକା ନାୟକ ଏବଂ ଜଣେ ଯୁବତୀଙ୍କ ସହିତ ଇଚ୍ଛାପୁରରେ ବେଣୁଙ୍କ ବାହାଘର ସମ୍ପନ୍ନ ହୋଇଥିଲା। ଏବଂ ରବିବାରେ ମଧ୍ୟ ବର ପକ୍ଷରୁ ମଧ୍ୟ ଭୋଜି କାର୍ଯ୍ୟ ହୋଇଥିଲା। କିନ୍ତୁ ସୋମବାରରେ ଯେହେତୁ ସେମାନେ ଫେରିବାର ଥିଲା ବ୍ରହ୍ମପୁରକୁ ଏବଂ ସେମାନେ ଦୁହେଁ ଫେରୁଥିଲେ, ତା ଯାହାର ଫଳରେ କି ସେ ସମୟରେ ଗୋଟେ ଟ୍ରାକ୍ଟର ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଦୁହିଁଙ୍କର ଜୀବନ ଚାଲି ଯାଇଥିଲା। ଘଟଣାସ୍ଥଳରେ ଯଦିଓ ଟ୍ରାକ୍ଟର ଡ୍ରାଇଭର ବର୍ତ୍ତମାନ ଫେରାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ପୋଲିସ ତାଙ୍କୁ ଠାବ କରିଥିବା ମଧ୍ୟ ଏକ ପ୍ରକାର ସୂଚନା ମିଳୁଛି। କିନ୍ତୁ ଏ ଘଟଣା ସମସ୍ତ ପୁରା ଅଞ୍ଚଳରେ ଶୋକାକଳ ପରିବେଶରେ ମଧ୍ୟ ପ୍ରଭାବ କରିଛି। ଅନ୍ୟପଟେ ଆଜି ଏମ୍କେସିଜିରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ। ତା ପରବର୍ତ୍ତୀ ସମୟରେ ପୁରା ଘଟଣା କେମିତି ଥିଲା ଏବଂ କେମିତି ଧକ୍କା ହେଲା ତାହା ମଧ୍ୟ ପୋଲିସ ତଦନ୍ତ କରିବ। କମଳାକାନ୍ତ, ନିହାତି ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି। ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ 10 ତାରିଖରେ ବିବାହ ହୋଇଥିଲା ଏବଂ ଆଜି ଦୁର୍ଘଟଣାରେ ଉଭୟଙ୍କ ଜୀବନ ଯାଇଛି।